ନମସ୍କାର, ମୁଁ ଦେବସ୍ମିତା, ଖାଣ୍ଟି ଓଡ଼ିଆ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ନୂଆ ଷ୍ଟାଇଲରେ କେମିତି ପୁରୁଣି ପତୁଆ ପ୍ରସ୍ତୁତ କରିବି। ତେବେ ଏହି ରେସିପିକୁ ଆରମ୍ଭ କରିବା ପୂର୍ବରୁ, ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଛନ୍ତି ଓ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆସନ୍ତୁ ଦେଖିବା ଆଜିର ରେସିପି। ଏଠି ମୁଁ ନେଇଛି ପୁରୁଣି ଶାଗ, ଆଳୁକୁ ଚୁନ ଚୁନ କରି କାଟି ନେଇଛି, ଜହ୍ନିକି ବି ସେମିତି ଚୁନ ଚୁନ କରି କାଟି ନେବା। ଏଠି ମସଲା ପାଇଁ ମୁଁ ନେଇଛି ରସୁଣ, ଶୁଖିଲା ଲଙ୍କା ଦୁଇଟି, ସୋରିଷ, ଗୋଟେ କଟା ହେଇଥିବା ପିଆଜ, ପୋସ୍ତ, ବାଦାମ, ଜିରା, ଅଦା, ସ୍ୱାଦ ଅନୁସାରେ ଲୁଣ, ହଳଦୀ, ସୋରିଷ ତେଲ। ସୋରିଷ ଆଉ ପୋସ୍ତକୁ ମୁଁ ଭଲ ଭାବରେ ଏଠି ବାଟି ନେଉଛି। ରସୁଣ, ପିଆଜ, ଅଦାକୁ ବି ସେମିତି ବାଟି ନେବି। ଦେଖନ୍ତୁ, ଏଠି ମୁଁ ବାଟି ନେଉଛି। ଏଇଭଳି ଭାବରେ ମୁଁ ମସଲାକୁ ବାଟି ନେଇଛି। ଗ୍ୟାସ୍କୁ ଅନ୍ କରିବା, କଢ଼େଇ ବସେଇବା। କଢ଼େଇ ଗରମ ହେଲା ପରେ ମୁଁ ଏଠି ସୋରିଷ ତେଲ ଦେଲି। ତାପରେ ମସଲାକୁ ଭଲ ଭାବରେ ମୁଁ କଷି ନେବି। ସ୍ୱାଦ ଅନୁସାରେ ଲୁଣ ଦେବି। ହଳଦୀ ଦେଇ ତାକୁ ଭଲ ଭାବରେ କଷି ନେବା। ମସଲା ଟିକେ ଲାଗିଗଲାଣି, ତାପରେ ଟିକେ ହାଲକା ପାଣି ଦେଇ ଭଲ ଭାବରେ କଷି ନେଉଛି। ତାପରେ କଟା ହେଇଥିବା ଜହ୍ନି ଆଳୁକୁ ମୁଁ ବି ସେମିତି କଷି ନେଉଛି। ଏଇଭଳି ଭାବରେ କଷି ନେଲି। କିଛି ସମୟ ପରେ ତାକୁ ଢାଙ୍କୁଣା ଦେଲି। ଢାଙ୍କୁ ହେଇଗଲା, ଜହ୍ନି ଆଳୁ ସିଝି ଆସିଲାଣି। ତାପରେ କଟା ହେଇଥିବା ପୁରୁଣି ଶାଗକୁ ମୁଁ ଏଠି ଦେଇଦେଲି। ଦେଖନ୍ତୁ, ପୁରୁଣି ଶାଗକୁ ଦେଇ ଦେଇ ତାକୁ ଭଲ ଭାବରେ କଷି ନେଉଛି। ଏଠି ପତୁଆ ଆମର ହେଇଗଲାଣି। ତାକୁ ଏବେ ଗୋଟେ ଜାଗାକୁ କାଢ଼ି ନେଲି। ଦେଖନ୍ତୁ, ଆକୁ ଭାତ କିମ୍ବା ରୁଟି ସାଙ୍ଗରେ ଖାଇପାରିବେ। ଆକୁ ସୁନ୍ଦରଗଡ଼ ଆଡ଼େ କୁହନ୍ତି ଖପରା ଶାଗ। ଯଦି ଭଲ ଲାଗିଲା ଏଇ ରେସିପିଟି, ଆପଣ ଲାଇକ୍, ସେୟାର, କମେଣ୍ଟ କରିଦେବେ।